ବାତ୍ୟା ଓ ବନ୍ୟା ମୁକାବିଲା ହେବ ସହଜ। ରାଜ୍ୟର ଚାରି ପ୍ରମୁଖ ସ୍ଥାନରେ ଲାଗିବ ଅତ୍ୟାଧୁନିକ ରାଡାର ସିଷ୍ଟମ। ବନ୍ୟା ଓ ବାତ୍ୟା ପ୍ରଭାବିତ ଓଡ଼ିଶା ପାଇଁ ଆଇଏମ୍ଡିର ମାଷ୍ଟର ପ୍ଲାନ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆଣିଲା ଭାରତୀୟ ପାଣିପାଗ ବିଭାଗ। ଏଣିକି ବାତ୍ୟା ଓ ବନ୍ୟା ଆସିବାର ବହୁ ପୂର୍ବରୁ ସୂଚନା ମିଳିବ, ଫଳରେ ଲୋକେ ସତର୍କ ରହିବେ। ଏଥିପାଇଁ ଆଇଏମ୍ଡି ପକ୍ଷରୁ ରାଜ୍ୟର ପ୍ରମୁଖ ଚାରିଟି ସ୍ଥାନରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଅତ୍ୟାଧୁନିକ ଡପ୍ଲର ରାଡାର। ବାଲେଶ୍ୱରରେ ଡପ୍ଲର ରାଡାର ସିଷ୍ଟମ ଲାଗିବା କାମ ଅଧାଅଧି ସରିଥିବା ବେଳେ ସମ୍ବଲପୁରରେ ମଧ୍ୟ କାମ ଆରମ୍ଭ ହୋଇଗଲାଣି। ସେହିପରି 2025 ସୁଦ୍ଧା ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ କାର୍ଯ୍ୟକାରୀ ହେବ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଜାଣନ୍ତି ଆପଣ, ଦୁଇଟି ବର୍ତ୍ତମାନ ରାଡାର ରହିଛି, ଆଉ ଦୁଇଟି ରାଡାର ଆସୁଛି। ସମ୍ବଲପୁରରେ ନିକଟରେ ରାଡାର ଲାଗିବାକୁ ଯାଉଛି, କାରଣ ସପ୍ଲାଇ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ଏହି ବର୍ଷ ଶେଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ରାଡାର ଲାଗିବ। ଭୁବନେଶ୍ୱରରେ ମଧ୍ୟ ଗୋଟିଏ ରାଡାର ଲାଗିବାର ରହିଛି, ଯାହାକି ଅର୍ବାନ୍ ମିଟ୍ରୋଲୋଜି ଅର୍ବାନ୍ ୱେଦର ଫୋରକାଷ୍ଟରେ ମଧ୍ୟ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ଅନୁଷ୍ଠାନ ସହିତ ମିଶିକରି କାମ କରୁଛୁ। ଭୁବନେଶ୍ୱର କଟକ ପାଇଁ ମଧ୍ୟ ଆମେ ଗୋଟିଏ ଅର୍ବାନ୍ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ, ଅର୍ବାନ୍ ମିଟ୍ରୋଲୋଜିକାଲ ଆଡଭାଇଜରି ସର୍ଭିସେସ୍ ଡେଭଲପ୍ କରାଯାଉଛି ସିଡାକ୍ ସହିତ, ଏବଂ ଆଇଏମ୍ଡି ଏବଂ ଅନ୍ୟମାନଙ୍କ ସହିତ ଜଡ଼ିତ ଅଛନ୍ତି। ଓଡ଼ିଶା ସମୁଦ୍ର ଉପକୂଳ ରାଜ୍ୟ, ବର୍ଷ ତମାମ ରାଜ୍ୟବାସୀ ବନ୍ୟା ଓ ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି। ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ ଧନଜୀବନ ହାନି ହେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ମୁକାବିଲା କରିଥାନ୍ତି। ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରଖିଥିବା ବେଳେ ଏଥିପାଇଁ ସରକାରଙ୍କ ସହ ମିଶି ସ୍ୱତନ୍ତ୍ର ମୁକାବିଲା ଯୋଜନା ପ୍ରସ୍ତୁତ ହୋଇଛି। ରାଡାର ସିଷ୍ଟମ ଦ୍ୱାରା ପବନର ଦିଗ ନିର୍ଣ୍ଣୟ ସହ ଖୁବ୍ କମ୍ ସମୟ ମଧ୍ୟରେ ସୂଚନା ମିଳିପାରିବ। ଅତ୍ୟଧିକ ବର୍ଷା, ବାତ୍ୟା, ବନ୍ୟା, ଝଡ଼, ତୋଫାନର ସତର୍କ ସୂଚନା ସହଜରେ ମିଳିପାରିବ। କାରଣ ଅନ୍ୟ ଯେଉଁ ସାଟେଲାଇଟ୍ ହେରିକା ସେ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ପୂର୍ବର ଡାଟା ଦେଉଛି, କିନ୍ତୁ ରାଡାରଟା ଇନଷ୍ଟାଣ୍ଟ ଇମିଡ଼ିଏଟଲି 10-15 minutes ଆପଣଙ୍କର ସିଚୁଏସନ୍ ଆସୁଛି, ମାନେ କ୍ଲାଉଡ୍ କଭରେଜ୍ ଆଉ ବର୍ଷାର ପରିମାଣ କେତେ ହେବ ଲାଇକ୍ ଦେଟ୍ ଆସୁଛି। ସେଆକୁ ଆଖିରେ ରଖି ଆଇଏମ୍ଡି ପ୍ରାୟ 2006-07 ପ୍ରପୋଜାଲ୍ ଲଗିଥିଲା ଓଡ଼ିଶାରେ 4 ରଡ଼ର ଲଗାଇବା ପାଇଁ, ବାଲେଶ୍ୱର, ସମ୍ବଲପୁର, ଆପଣଙ୍କର ପାରାଦୀପ, ଆଉ ଗୋଟେ ହେଲା ଗୋପାଳପୁର, 4 ଜାଗାରେ ଲାଗିଥିଲା। ମାନେ ଅଲମୋଷ୍ଟ ଅଲ୍ ଜାଗାରେ ପ୍ରାୟ ବିଲ୍ଡିଂ ତିଆରି ହୋଇଛି, ଆଉ ପାରାଦୀପ ଆଉ ଗୋପାଳପୁର ଫଙ୍କସନାଲ ରହିଛି। ବନ୍ୟା ଓ ବାତ୍ୟା ପ୍ରବଣ ଓଡ଼ିଶା ପାଇଁ ଭାରତୀୟ ପାଣିପାଗ ବିଭାଗର ଏଭଳି ଯୋଜନା ବେଶ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।